ଯେଉଁଦିନ ତୁମ ପକେଟ ଖାଲି ହେଲା ନା, ସେଦିନ ସେମାନେ ତୁମକୁ ଚିହ୍ନିବାକୁ ବି ମନା କରିଦେବେ। କଲେଜର ଟପର ହେବା ପାଇଁ ନୁହେଁ, ତମେ ଇନଷ୍ଟାଗ୍ରାମର ସ୍କ୍ରୋଲର ହେବା ପାଇଁ ଜନ୍ମ ନେଇଛ। ଗୋଟେ କଥା ମନେ ରଖ, ଦୁନିଆ କେବେ ତୁମର ପେନ୍ ଦେଖିବନି, ଦୁନିଆ ତୁମର ପୋଜିସନ ଦେଖିବ। ପର୍ଯ୍ୟନ୍ତ ମୋ ସାଇନ୍ ଅଟୋଗ୍ରାଫରେ ବଦଳିବନି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇବି ନାହିଁ। ଆଜିକାଲିର ଯୁବପିଢ଼ି ମାନେ କଲେଜ ପିଲା, ରକ୍ତ ଗରମ କିନ୍ତୁ ପକେଟ ଖାଲି। ଆରେ ଭାଇ, ତୁମକୁ କଣ ଲାଗୁଛି ଜୀବନଟା ଗୋଟେ ଫିଲ୍ମ? ଆଜି ବୁଲିବ, ମସ୍ତି କରିବ, ଆଉ କାଲି ସକାଳେ ନିଦରୁ ଉଠିଲା ବେଳକୁ ଏ ଦୁନିଆ ତୁମ ପାଦ ତଳେ ଥିବ। ୱେକ୍ ଅପ୍ ବ୍ରୋ, ନିଦରୁ ଉଠ। ଆଜି ତୁମର ବୟସ କେତେ? ଆଜି 20 କି 22। ଆଉ 5 ବର୍ଷ ପରେ ଯେତେବେଳେ ଦୁନିଆ ତୁମକୁ ପଚାରିବ, "ପୁଅ, କଣ କରୁଛୁ?" ସେତେବେଳେ ତୁମେ କଣ କହିବ? ମୁଁ ବହୁତ ଭଲ ପ୍ରେମ କରିପାରେ ନା ମୁଁ ବହୁତ ଭଲ ପବଜି ଖେଳେ? ଗୋଟେ କଥା ମନେ ରଖ, ଦୁନିଆ କେବେ ତୁମର ପେନ୍ ଦେଖିବନି, ଦୁନିଆ ତୁମର ପୋଜିସନ ଦେଖିବ। ମୁଁ ଜାଣିଛି ତୁମର ବ୍ୟସ୍ତତା। ରାତି 10ଟା ହେଲେ ଇମ୍ପୋର୍ଟାଣ୍ଟ ମିଟିଂ ଆରମ୍ଭ ହେଇଯାଉଛି, ବ୍ଲାଙ୍କେଟ ତଳେ ବସି ଫୁସୁର ଫାସୁର କଥା ଷ୍ଟାର୍ଟ ହେଇଯାଉଛି। ନୀଲା ବାବୁ ଥାନା ଥାଇଲା, ନୀଲା ବାବୁ ଥାନା ଥାୟା। ଆରେ ଭାଇ, ତମ ବାବୁ ଥାନା ଥାଉ କି ନଥାଉ, ତୁମ ଫ୍ୟୁଚରଟା ଉପାସ ରହିଯିବ, ସେ କଥା କେବେ ଭାବିଛ? ତମେ ଭାବୁଛ ତମେ ଟ୍ରୁ ଲଭ୍ କରୁଛ, ହେଲେ ତମେ ଜାଣିପାରୁନ ଯେ ତମେ ଗୋଟେ ହେଲ ଅବୈତନିକ ଚୌକିଦାର, ମାନେ ବେତନ ପାଉନଥିବା, ମାନେ ଦରମା ପାଉନଥିବା ଗୋଟେ ଚୌକିଦାର। ସେ କେତେବେଳେ ଅନଲାଇନ ଆସିଲା, ସେ କାହିଁକି କଥା ହେଲାନି, ସେ କାହିଁକି ରିପ୍ଲାଏ ଦେଲାନି, ଏଇ ଡ୍ୟୁଟି କରୁ କରୁ ତମର ସେଆଡେ ତିନିଟା ସେମିଷ୍ଟାର ପାର ହେଇଗଲାଣି। ଭାଇ, ଗୋଟେ କଥା ମନେ ରଖ, ଜିଓ ସିମ୍ ର 1.5 ଜିବି ଡାଟାରୁ ଯଦି 1 ଜିବି ଡାଟା ତମର ସୁନ୍ଦରୀ ମାନଙ୍କର ରିଲ୍ସ ଦେଖିବାରେ ଇନଷ୍ଟାଗ୍ରାମ ରେ ଯାଉଛି, ତେବେ ତମେ ଜାଣିନିଅ, ତମେ କଲେଜର ଟପର ହେବା ପାଇଁ ନୁହେଁ, ତମେ ଇନଷ୍ଟାଗ୍ରାମ ର ସ୍କ୍ରୋଲର ହେବା ପାଇଁ ଜନ୍ମ ନେଇଛ। ମୁଁ ଜାଣୁଛି, ମୁଁ କହୁଥିବା କଥା ଗୁଡ଼ିକ ଏବେ ତୁମକୁ ନା ବହୁତ ପିତା ଲାଗୁଥିବ, ପୁରାପୁରି କଲରା ଭଳିଆ। କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଏଇ କଲରା ହିଁ ହେଉଛି ଦେହ ପାଇଁ ଭଲ। ସେ ତମ ମିଠା ବାଲା ପ୍ରେମ ତୁମ ଲାଷ୍ଟରେ ତୁମ ଦାନ୍ତକୁ ନା ପୋକ କରିଦବ। ତୁମେ ଯାହା ପଛରେ ଆଜି ଘଣ୍ଟା ଘଣ୍ଟା ବର୍ବାଦ କରୁଛ, ରାତି ଅନିଦ୍ରା ରହିକି ଯାହା ସହିତ ଚାଟିଂ କରୁଛ, ଗୋଟେ କଥା କହିବି, ଖରାପ ଭାବିବନି ତ? ଯଦି କାଲି ପକେଟରେ ପଇସା ନଥିବ ନା, ନିଜ ଲୋକ ତ ପଳେଇ ଯାଆନ୍ତି ଦୂରକୁ। ଆଉ ତମେ ଭାବୁଛ ସେ ଝିଅ ହଉ କି ସେ ପୁଅ ହଉ, ସେ ତୁମର ସାଥ ଦବ? ଗରିବର ପ୍ରେମ କେବଳ ଇତିହାସରେ ଭଲ ଲାଗେ ସାଙ୍ଗ। ବାସ୍ତବ ଦୁନିଆରେ ପ୍ରେମ ଭୋକ ମେଣ୍ଟାଏନି। ଭୋକ ମେଣ୍ଟାଇବା ପାଇଁ ରୋଜଗାର ଦରକାର ହୁଏ, ସେଲ୍ଫ ରେସ୍ପେକ୍ଟ ଦରକାର ହୁଏ। ମନେ ପକେଇଲ ଭାଇ ସେଇ ପିଲାଟିର କଥା, ଯିଏ କଲେଜର ସବୁଠୁ ସୁନ୍ଦରୀ ଝିଅ ପଛରେ ବୁଲୁଥିଲା? ଆଜି ସେ କୋଉଠି? ହୁଏତ କୌଣସି ପ୍ରାଇଭେଟ କମ୍ପାନୀରେ 10,000 କିମ୍ବା 15,000ର ଗୋଟେ କୌଣସି ଚାକିରିଟେ କରୁଥିବ। ଆଉ ଯେଉଁ ପିଲାଟାକୁ ସମସ୍ତେ ପଢୁଆ ପଢୁଆ କହିକି ଚିଡଉଥିଲେ, ସେ ଆଜି ହଉଛି ଗୋଟେ ଅଫିସର। ଆଜି ସେଇ ସୁନ୍ଦରୀ ଝିଅର ବାପା ନିଜେ ଯାଇ ସେଇ ପଢୁଆ ପିଲାଟି ପାଖରେ ନିଜ ଝିଅର ପ୍ରସ୍ତାବ ରଖିବେ ବିବାହ ପାଇଁ। This is the reality. Power ଆଉ ମନି ପାଖରେ ଦୁନିଆ ମୁଣ୍ଡ ନୁଆଏ। ଆଉ ସେ ସାଙ୍ଗମାନେ, ଓହୋ, କି ଭାଇଚାରା! କ୍ୟାଣ୍ଟିନରେ ବସିକି କି ବଡ ବଡ ଡାଇଲଗ ନା, "ଆରେ ଭାଇ, ଚିନ୍ତା କାହିଁ କରୁଛୁ? ଭାଇ ଅଛି ନା, ଦୁନିଆ ହଲେଇ ଦବନି।" କିନ୍ତୁ ଗୋଟେ ସତ କଥା କହୁଛି ଶୁଣ, ଏକ୍ଜାମ ରେଜଲ୍ଟ ବାହାରିବା ଦିନ ସେଇ ଦୁନିଆ ହଲଉଥିବା ସାଙ୍ଗମାନେ ହିଁ ପ୍ରଥମେ ଫୋନ ସୁଇଚ ଅଫ୍ କରିବେ। ଆଉ ଯଦି ଭାବୁଛ ତୁମ ବାଇକର ପଛପଟେ ବସି ବୁଲୁଥିବା ସାଙ୍ଗମାନେ ତୁମର ଭବିଷ୍ୟତରେ କାମ ଦେବେ, ବିପଦରେ କାମ ଦେବେ, ପୁରାପୁରି ଭୁଲ ଧାରଣା। ଯେଉଁଦିନ ତୁମ ପକେଟ ଖାଲି ହେଲା ନା, ସେଦିନ ସେମାନେ ତୁମକୁ ଚିହ୍ନିବାକୁ ବି ମନା କରିଦେବେ। ତୁମ ଅବସ୍ଥା ଏବେ କେମିତି ଜାଣିଛ? ପରୀକ୍ଷା ପୂର୍ବ ରାତିରେ ଯେମିତି ମନେ ହୁଏ ସକାଳୁ ଉଠିଲା ପରେ ପୁରା ସିଲାବସଟାକୁ ଚାଟି ଦେବି, ହେଲେ ସକାଳୁ ଉଠିଲା ପରେ ଲାଗେ, "ଧେତ୍, ପାସ୍ ହେଲା ଭଳିଆ ଟିକେ ମାର୍କ ଆସିଗଲେ ଚଳିବ, ପାସ୍ ହେଇଗଲେ ହେଲା।" ଆଉ ସବୁଠୁ ବେଷ୍ଟ କଥା ମନେ ରଖ, ଏଇ ଚଳିବ ବାଲା ଯୋଉ ଆଟିଚ୍ୟୁଡ ଅଛି ନା, ସେଇଟା ହିଁ ସମସ୍ତଙ୍କୁ ବୁଡଉଛି। ଏବେ ନିଜ ବାପାଙ୍କ ମୁହଁକୁ ଭଲ ଭାବରେ ଦେଖିଛ? ସେ ମଣିଷଟା ନିଜ ପାଇଁ ଭଲ ସାର୍ଟ ଖଣ୍ଡେ କିଣି ନାହାନ୍ତି, କିନ୍ତୁ ତୁମ ପାଇଁ ବ୍ରାଣ୍ଡେଡ ଜୋତା କିଣିଛନ୍ତି। କାହିଁକି ଜାଣିଛ? କାରଣ ତାଙ୍କର ବିଶ୍ୱାସ ଅଛି ଯେ ମୋ ପୁଅ ଦିନେ ବଡ ମଣିଷ ହେବ, ମୋ ଝିଅ ଦିନେ ମୋ ନାଁ ରଖିବ। ଆଉ ତମେ ମାନେ କଣ କରୁଛ? ରିଲ୍ସ ଦେଖୁଛ, ବାବୁ ସୋନା କରୁଛ। ତମେ ଯେତେବେଳେ ପାର୍କରେ ବସିକି ଟାଇମ ପାସ୍ କରୁଛ ନା, ସେତେବେଳେ ତୁମ ବାପା କାହାରି ଆଗରେ ମୁଣ୍ଡ ନୁଆଇ ତୁମ ପାଇଁ ଫିସ୍ ଯୋଗାଡ଼ କରୁଛି। ଯେଉଁ ବୟସରେ ବାପା ମାଙ୍କୁ ସାହାରା ଦେବା କଥା, ସେଇ ବୟସରେ ଯଦି ତୁମେ ନିଜ ପ୍ରେମିକ ପ୍ରେମିକା ପାଇଁ ଗିଫ୍ଟ ଦିଆ ନିଆରେ ବ୍ୟସ୍ତ ରହିବ, ତେବେ ମନେ ରଖ, ତୁମ ପରି ସ୍ୱାର୍ଥପର ସନ୍ତାନ ଆଉ କେହି ନାହିଁ। ପ୍ଲିଜ୍, ନିଜ ବାପା ମାଙ୍କ ସ୍ୱପ୍ନକୁ ଧୋକା ଦିଅନି। ତେବେ କରିବ କ'ଣ? ସନ୍ନ୍ୟାସୀ ହେଇଯିବ? ନା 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 ଭାଇ, ନା। ମୁଁ କହୁନି ପ୍ରେମ କରନି। ମୁଁ କହୁଛି, ଫାଷ୍ଟ ଡିଜର୍ଭ, ଦେନ୍ ଡିଜାୟାର। ନିଜକୁ ଏମିତି ତିଆରି କର ଯେ ଯିଏ ଆଜି ତୁମକୁ ରିଜେକ୍ଟ କରୁଛି, କାଲି ତୁମ ସହ ଦେଖା ହେବା ପାଇଁ ଆପଏଣ୍ଟମେଣ୍ଟ ନେବ। ଏଇଟା ହିଁ ହେଉଛି ଅସଲି ବଦଲା ଏବଂ ଜୀବନର ଲକ୍ଷ୍ୟ। ନିଜ ଗୋଡ଼ରେ ନିଜେ ଠିଆ ହୁଅ। ବି ଇଣ୍ଡିପେଣ୍ଡେଣ୍ଟ। ଆଡିକ୍ସନ ଛାଡ଼। ମୋବାଇଲ ନିଶା, ସାଙ୍ଗସାଥି, ଏମାନଙ୍କଠୁ ଦୂରେଇକି ରୁହ। ଏମାନେ ତୁମ ସମୟ ଖାଉଛନ୍ତି। ଆଜି ହିଁ ନିଜ ପାଇଁ ଗୋଟେ ଗୋଲ ସେଟ୍ କର। ଆଜି ଏବେ ଠିକ କର, ତୁମେ ଆସନ୍ତା 5 ବର୍ଷ ଭିତରେ ନିଜକୁ କେଉଁଠି ଦେଖିବାକୁ ଚାହୁଁଛ? ଡକ୍ଟର, ଆଇଏଏସ୍, ଓଏଏସ୍ ନା ବିଜନେସମ୍ୟାନ? ପଢିବାକୁ ଇଚ୍ଛା ହଉନି, ତଥାପି ପଢ। ସେଇଟାକୁ ହିଁ କୁହନ୍ତି ଡିସିପ୍ଲିନ। କୋଇଲା ଖଣ୍ଡି ଯେତେବେଳେ ପ୍ରବଳ ତାପ ଓ ଚାପ ସହ୍ୟ କରେ, ସେତେବେଳେ ହିଁ ଯାଇକି ସେ ହୀରା ବନେ। ତୁମ ଜୀବନରେ ଏବେ ଯୋଉ ପ୍ରେସର ଅଛି, ଯୋଉ ଚାପ ଅଛି, ତୁମେ ଭାବିନିଅ ଏବେ ତୁମେ ତିଆରି ହଉଛ। You are in the making process. ସୂର୍ଯ୍ୟ ପରି ଯଦି ଜଳିବାକୁ ଅଛି, ତ ସୂର୍ଯ୍ୟ ପରି ତାତିବାକୁ ମଧ୍ୟ ପଡିବ। ବିନା ସଂଘର୍ଷରେ କେହି ମହାନ ହୁଅନ୍ତି ନାହିଁ। ଆଉ କଲେଜ ସରିଲା ପରେ ଯେତେବେଳେ ତୁମେ ରାସ୍ତାରେ ତୁମର ଡିଗ୍ରୀ ଧରିକି ବୁଲିବ, ସେତେବେଳେ ଲୋକମାନେ ତୁମର ଆଟିଚ୍ୟୁଡ ଦେଖିବେନି, ପଚାରିବେ, "ବାବୁ, ସାଲେରୀ କେତେ?" କଣ କହିବ ସେତେବେଳେ? ମୋର ଇନଷ୍ଟାରେ 10K follower ଅଛନ୍ତି। ଚା ଦୋକାନୀ ଚା ବି ଦବନି ସେଥିରେ। ଯେତେବେଳେ ତୁମ ପକେଟ ଗରମ ଥିବ, ସେତେବେଳେ ତୁମ କଥା ଲୋକଙ୍କୁ ଶାସ୍ତ୍ର ବାଣୀ ପରି ଲାଗିବ। ଆଉ ଯେତେବେଳେ ପକେଟ ଖାଲି ହେଇଯିବ, ସେତେବେଳେ ଯେତେ ସତ କୁହ, ଲୋକଙ୍କୁ ତୁମ କଥା ପିତା ହିଁ ଲାଗିବ। ସାଙ୍ଗ, ଏବେ ଭାବନି ସମୟ ବହୁତ ଅଛି, ପରେ ଯାଇକି କିଛି କରିବି। ସମୟ ବହୁତ କମ୍। ଏଇ ଯୋଉ ଆଗକୁ ଆସୁଛି 4-5 ବର୍ଷ, ସେଇଟା ହଉଛି ତୁମ ଜୀବନର ଗୋଲ୍ଡେନ ପିରିୟଡ। ଏଇ ସମୟ ତୁମକୁ ଗଢି ଦେଇପାରେ କିମ୍ବା ପୁରା ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇପାରେ। ପ୍ରେମ, ମୋହ, ମାୟା, ଏସବୁ ଜୀବନ ସାରା ରହିବ। ଦୁନିଆ ଯେତେ ଦିନ ଯାଏ ଅଛି, ସେତେ ଦିନ ଯାଏ ରହିବ। କିନ୍ତୁ ଏଇ କ୍ୟାରିୟର ବନେଇବାର ସମୟ ଆଉ ଫେରିବନି। ଏବେ ହିଁ ନିଜକୁ ଗୋଟେ ପ୍ରତିଶ୍ରୁତି ଦିଅ, ଯେତେ ଦିନ ଯାଏ ମୁଁ ମୋ ବାପା ମାଙ୍କୁ ଗୋଟେ ରାଜକୀୟ ଜୀବନ ଜିଇଁବାର ଲାଇକ ନ କରିଦେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅଟକିବି ନାହିଁ। ଯେ ପର୍ଯ୍ୟନ୍ତ ମୋ ସାଇନ୍ ଅଟୋଗ୍ରାଫରେ ବଦଳିବନି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇବି ନାହିଁ। ହଁ, ତୁମ ଭିତରେ ସେ ନିଆଁ ଅଛି। ତୁମେ ପାରିବ। ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ ହେବା ଯାଏ ବିଲକୁଲ ଅଟକ ନାହିଁ। ମୋବାଇଲ ଆଉ ପ୍ରେମ ପଛରେ ପଡ଼ି ହିରୋ ହୁଅ ନାହିଁ। ନିଜ ସ୍ୱପ୍ନ ପଛରେ ଗୋଡ଼େଇ ସୁପର ହିରୋ ହୁଅ, ଯେମିତି ଦୁନିଆ ତୁମକୁ ନେଇ ଗର୍ବ କରିପାରିବ। ଆଜିର ଭିଡ଼ିଓରେ ଏତିକି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ନେଇକି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।